জয় জগন্নাথ দর্শক বন্ধু চলতু জনবা মঙ্গলবার দিন কেউ কাম কলে হনুমান প্রসন্ন হয়ে থাকে এবং সবু মনস্কামনা পূরণ হয়ে থাকে মঙ্গলবার হচ্ছে ভগবান হনুমান দিন এই দিন হনুমান পূজা অর্চনা করা শুভ হয়ে থাকে কুযায় ଯେକୌଣସି ମନସ୍କାମନା ପୂରଣ ପାଇଁ ମହାବଳୀ ହନୁମାନଙ୍କର ବିଶେଷ ପୂଜାର୍ଚ୍ଚନାର ବିଧି ରହିଛି ଯଦି କୌଣସି ବ୍ୟକ୍ତିଙ୍କର ଜୀବନରେ ବାରମ୍ବାର ବାଧାବିଘ୍ନ ଲାଗି ରହୁଛି ବା ଧନହାନି ହେଉଛି ତେବେ ସେଥିପାଇଁ ଆସନ୍ତୁ ଜାଣିବା ମଙ୍ଗଳବାରେ କେଉଁ ଉପାୟ କରିବା ସେହି ଉପାୟ ଅବଲମ୍ବନ କରିବା ଦ୍ୱାରା ହନୁମାନଙ୍କର କୃପା ଲାଭ ହୋଇଥାଏ ମଙ୍ଗଳବାର ଦିନ ସୂର୍ଯ୍ୟାସ୍ତ ପରେ ହନୁମାନ ମନ୍ଦିରରେ ବସି ଓମ୍ ରାମଦୂତାୟନ ମହା ମନ୍ତ୍ରକୁ ଶହେ ଆଠ ଥର ଜପ କରନ୍ତୁ ଏଭଳି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା କରିସାରିବା ପରେ ସୁନ୍ଦରକାଣ୍ଡ ଏବଂ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବଜରଙ୍ଗବାଲି ପ୍ରସନ୍ନ ହୋଇଥାନ୍ତି ଏହା ସହିତ ସମସ୍ତ ଜଣା ଅଜଣା ପାପରୁ ମୁକ୍ତି ଦେଇଥାନ୍ତି ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ସୋରିଷ ତେଲ ଦୀପ ଜଳାଇ ସେଥିରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ ଏହାଦ୍ୱାରା ସମସ୍ତ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ସେହିପରି ସୂର୍ଯ୍ୟାସ୍ତ ପରେ ହନୁମାନଙ୍କୁ ସିନ୍ଦୁର ଏବଂ ଚମେଲି ତେଲ ଚଢ଼ାଇବା ଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ ଅନ୍ୟପଟେ ହନୁମାନ ମନ୍ଦିରରେ ଗାଈ ଘିଅରେ ପାଞ୍ଚଟି ବତିବିଶିଷ୍ଟ ଦୀପ ଜଳାଇବା ଦ୍ୱାରା ଶତ୍ରୁଙ୍କ ଠାରୁ ବିଜୟ ପ୍ରାପ୍ତି ହୋଇଥାଏ ମଙ୍ଗଳବାର ଦିନ କୌଣସି ହନୁମାନ ମନ୍ଦିର ଉପରେ ଲାଲ ପତାକା ଲଗାଇବା ଦ୍ୱାରା ଜୀବନରେ ସମସ୍ତ ସଙ୍କଟ ଦୂର ହୋଇଥାଏ ସେହିପରି ଗମ୍ଭୀର ରୋଗରୁ ମୁକ୍ତି ପାଇବାକୁ ହେଲେ ଯେକୌଣସି ରୋଗରେ ପଡ଼ିଥିବା ଗରିବ ବ୍ୟକ୍ତିଙ୍କୁ ଔଷଧ ଦାନ କରନ୍ତୁ